ତମର କୋଉଭଳିଆ ଦରକାର କୁହ? ସେଇଭଳିଆ ଖାଇବା ଦରକାର ନା। କେତେ ପାଣିଆ? 4 ପାଣି। ଅଛି ଦେଖି ନାଇଁ ଏତେ ବଡ ଏତେ ବଡ କା ଯଦି ହବ ଗୋଟେ ଛୁଆ ଖାଇଲେ ତା ଜୀବନ ପଳେଇବ। ଏଇ ଖାଇ ଦେଇଥିବେ ଏଇ ଖାଇ ଦେଇଥିବେ ଏତିକି ମୁଇଁ ବଜାରରେ ବଢା ହବ ଘର ଭଡ଼ା ନେଇକି ରହିପାରିବନି ଖାଲି କହିଲେ କଣ ହବ? ନା କହିଲେ କଣ ମୁଁ ତମେ ହଉଛି ଖଟି ଖାଇପାରିବନି ଗୋଟେ ସ୍ତ୍ରୀ ଖାଲି ଲୋକ ମୁଁ ତାର ଛୁଆ ମାରୁଛି ଦିଟା ପୋଷି ପାରିବନି ବୁଝିଦବ ଛୁଆ ନଥାନ୍ତୁ କଣ ଛୁଆ ତାର 4ଟା ଧରିକି ଆସିବ ସେ। 4ଟା ଆଉ ଏଥର ଗାଈ ବାଛୁରୀ ଏଥର ଗାଈ ବାଛୁରୀ ତମେ କଣ ଧୂଆ ଅଧିକ ସିଏ ଯୋଉ 4ଟା ଜନ୍ମ ଅଛି 4 ଛାଡିକି ଆସିବନି ଛାଡିକି ଆସିବ ନା ନା ଆଉ ଫେରେ ନେଇକି ଆସିବ ତମ ବାପା ହେଇଯିବ କଣ କରିବ? ଏକାଥରେ ଡାଇରେକ୍ଟ ବାପା ଏକାଥର ଦୁଇ ପୁଅ କଣ କରିବା? ଠିକ କର ସେ ଯୋଉ 4ଟା ଯୋଉ ଅଛି ଚାରିଟା ସ୍ୱାମୀ ବାହା ହେଇଥିଲେ 4ଟା ଛାଡି ଦେଇଛି ଏଇ ବା 4ଟା ଛାଡି ଦେଇଛି କଣ କରିବା? ଆଣିବି ନା ମନା କରିବୁନି କହ ପୋଷି ପାରିବୁ ନା ଭାଇ? ଆଣିବି ଯେତେବେଳେ ଫେରେ ପୋଷିବି ନା ନା ଫେରେ ପୋଷିବାକୁ ପଡିବ ନା ଆଉ ଫେରେ ପୋଷିବାକୁ ପଡିବ ନା ଆଉ ରଖିବୁ ତାକୁ ଘର କାଇଁ ଦୁଆର ଘର ଭଡା ନାହିଁ कुत्ते का गाड़ी उठा के ले जाएगा बता रहे हैं हम बहुत दर्द हो रहा है भाई तू समझा हाँ नहीं तू समझा नहीं